ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁର ଅଧ୍ୟାୟ ସିରିଏଲ୍କୁ ନିଶ୍ଚୟ ଦେଖୁଥିବେ। ଆଉ ଆପଣମାନେ ଜାଣିଥିବେ ଯେ ଉର୍ବି ପୁଣି ଷଡ଼ଯନ୍ତ୍ର କରିଛନ୍ତି ଇତି ଆଉ ଆରବକୁ ଅଲଗା କରିବା ପାଇଁ। ଆଉ ଏଥର ସେ ଏମିତି କିଛି ପ୍ଲାନିଂ କରିଛନ୍ତି ଯେଉଁଥିରେ ଆରବ ନିଜ ଆଡ଼ୁ ଇତିଙ୍କୁ ଅଲଗା କରିଦେବ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆରବ ସଫା ସଫା କହିଛନ୍ତି ଯେ ଉର୍ବିକୁ ଆଉ ଦାସ ଫ୍ୟାମିଲିକୁ କେବେ ବି ଫେରାଇ ଆଣିବେନି, ସବୁଦିନ ପାଇଁ ସେ ପ୍ରଧାନ କରି ତାଙ୍କୁ ଛାଡ଼ି ଆସିଛନ୍ତି, ଏ କଥାକୁ ନେଇ ଇତିଶ୍ରୀ ଟିକେ ଆରବକୁ କହୁଥିବେ, ଆରବ ଏଇ ଗୋଟେ ଥର ପାଇଁ ତମେ ଉର୍ବିକୁ କ୍ଷମା କରିଦେବ, ପ୍ଲିଜ୍ ତମେ ମୋ ଧନଟା ପରା ମାନିଯାଅ, ଉର୍ବିକୁ ପୁଣି ଥରେ ଏଠିକି ନେଇଆସ। ଆଉ ଏକଥା ଶୁଣି ଆରବ ସଫା ସଫା ମନା କରିଦେଇଛନ୍ତି ଆଉ କହିଛନ୍ତି ଯେ କେବେ ବି ଉର୍ବିକୁ ଏ ଘରକୁ ଆଣିବା କଥା କେବେ ବି କହିବୁନି, କାରଣ ତମେ ଜାଣିଛ ତମଠାରୁ ମୁଁ କେବେ ବି ଦୂରେଇ ରହିପାରିବିନି। ଆଉ ସେ ଉର୍ବି ତମ ଆଉ ମୋ ମଝିରେ ଆସିବାକୁ ଚେଷ୍ଟା କରୁଛି, ତମେ ଏ କଥାକୁ କାହିଁକି ବୁଝୁନ। ଆଉ ସେ ସଫା ସଫା କହିଦେଇଛନ୍ତି ଯେ କେବେ ବି ଉର୍ବିକୁ ଆଉ ସେ ଏ ଘରକୁ ଫେରି ଆଣିବେନି। ଆଉ ଇତି ମଧ୍ୟ ଏଥିରେ ରାଜି ହୋଇଯାଇଛନ୍ତି, କିନ୍ତୁ ଉର୍ବି ଏ କଥାକୁ ସହି ନପାରି ସେ ବାରମ୍ବାର ଇତିକୁ କଲ୍ କରୁଛନ୍ତି ଆଉ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ସେ ଘରକୁ ସେ ଯିବା ପାଇଁ। ଆଉ ତାପରେ ଇତିକୁ କହୁଛନ୍ତି, ପ୍ଲିଜ୍ ଇତି ତୁ ଗୋଟେ ଥର ମୋ ସହିତ ଦେଖା କରିଦେ। ଆଉ ଏ କଥା ଶୁଣି ଉର୍ବିଙ୍କ କଥାକୁ ରଖି ଇତି ମଧ୍ୟ ଉର୍ବିକୁ ଦେଖା କରିବାକୁ ଯାଉଛନ୍ତି। ଆଉ ଦେଖା କରିବା ସମୟରେ ଉର୍ବି ତାଙ୍କ ଗୋଡ଼ ହାତ ଧରି କହୁଛନ୍ତି ଯେ ଇତି ପ୍ଲିଜ୍ ତୁ ମୋତେ ସେ ଘରକୁ ଫେରିନେ, ଆରବକୁ କହି ତୁ ବୁଝେଇନେ, ମୁଁ ଜାଣିଛି ତୁ କହିଲେ ହିଁ ଆରବ ବୁଝିବ, ଆଉ ଅନ୍ୟ କେହି କହିଲେ ଆରବ ଜମା ଶୁଣିବୁନି। କିନ୍ତୁ ସଫା ସଫା ଇତି ମନା କରୁଛନ୍ତି ଆଉ କହିଛନ୍ତି ଯେ ଆରବ ଖୁବ୍ ଜୋରସେ ରାଗି ଯାଇଛନ୍ତି ଆଉ ସେ ସବୁଦିନ ପାଇଁ ତୋତେ ଏ ଘରକୁ ଆଣିବା ପାଇଁ ମନା କରୁଛନ୍ତି। ମୁଁ ଯଦି ଏ ସମୟରେ କହିବି ତାହେଲେ ମୋତେ କିଛି ଫରକ ପଡ଼ୁନି, ଆରେ ମୋତେ କିଛି ଲାଭ ହିଁ ନାହିଁ, ତୋତେ ଘରକୁ ନେବା ପାଇଁ କ'ଣ ପାଇଁ, କ'ଣ ମୋ ସ୍ୱାମୀ ଆଉ ମୋ ଭିତରେ ଫାଟ ସୃଷ୍ଟି କରିବା ପାଇଁ। କିନ୍ତୁ ଏ କଥା ଶୁଣି ଉର୍ବି ସଫା ସଫା କହିଦେଉଛନ୍ତି ଯେ ଦେଖିତି ତୁ ଯଦି ମୋତେ ସେ ଘରକୁ ଫେରାଇ ନେବା ପାଇଁ ନ ଚାହୁଁବୁ ତାହେଲେ ମୁଁ ସଫା ସଫା ଆରବକୁ କହିଦେବି ସେ ଯେଉଁ ଝିଅର ଆକ୍ସିଡେଣ୍ଟ କରିଥିଲେ ସେ ଝିଅଟି ମରିସାରିଛି। ତାପରେ ଆରବ ଏ କଥାକୁ ସହି ନପାରି ନିଜେ ପୋଲିସଙ୍କ ପାଖରେ ସଲେଣ୍ଡର କରିବେ, ଆଉ ଯେଉଁଥିପାଇଁ କି ପୋଲିସ ତାଙ୍କୁ ସଜା ଦେବ, ଆଉ ଯେଉଁଥିପାଇଁ କି ତମେ ଦୁହେଁ କିଛି ଦିନ ପାଇଁ ଅଲଗା ହୋଇପାର, ହୁଏତ ପୁରା ଦିନ ପାଇଁ ବି ଅଲଗା ହୋଇପାରିବ, ଦୁହେଁ ଦୁହିଁଙ୍କ ପାଇଁ କେବେ ବି ଦେଖା କରିପାରିବନି, ଆଉ ଯେଉଁଥିପାଇଁ କି ତମେ ବିଚ୍ଛେଦର ଦୁଃଖରେ ଭାଙ୍ଗି ପଡ଼ିବ। ଆଉ ତୁ କ'ଣ ଏ କଥା ଚାହୁଁଛୁ, ଆରବ ସବୁବେଳେ ତୋଠାରୁ ଦୂରେଇ ରହୁ। ଆଉ ଏ କଥାକୁ ଶୁଣି ଇତି ଉର୍ବିଙ୍କୁ କହିଛେ, ଦେଖ ଉର୍ବି ତୁ ମୋତେ ବ୍ଲାକମେଲ୍ କରୁଛୁ। ତାପରେ ଉର୍ବି କହୁଛନ୍ତି, ହଁ ଇତି ମୁଁ ତୋତେ ବ୍ଲାକମେଲ୍ କରୁଛି, କାରଣ ତୁ ବି ମୋ ସାଥିରେ କିଛି ବି ଠିକ୍ କରୁନୁ, ଆଉ ତୁ କ'ଣ ଭାବୁଛୁ ଏତେ ସବୁ କିଛି ହୋଇଗଲା ପରେ ଆମ ଭିତରେ ଥିବା ଭଉଣୀ ସମ୍ପର୍କକୁ ବଞ୍ଚି ରଖିବି, ଦେଖିତି ମୁଁ ମୋ ପାଇଁ ଲଢ଼ୁଛି, କାରଣ ତୁ ମୋତେ ଆରବଙ୍କଠାରୁ ଅଲଗା କରିଛୁ। ଆଉ ଏକଥା ଶୁଣି ଇତିଶ୍ରୀ ପୁରା ଆଶ୍ଚର୍ଯ୍ୟ ଭାବରେ ଉର୍ବିକୁ ଚାହିଁଥାନ୍ତି, ଏପଟେ ଆରବ ମଧ୍ୟ ସବୁଦିନ ପାଇଁ ଉର୍ବିକୁ ଘରକୁ ଫେରିବା ଆଣିବା ପାଇଁ ଇତିଙ୍କୁ ମନା କରିଛନ୍ତି। ଇତିମଧ୍ୟ ଏ କଥାକୁ ଆରବକୁ କହିବେ ପାରିବନି, କାରଣ ଆରବ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଯେ ସେ କେବେ ବି ଉର୍ବିକୁ ଏ ଘରକୁ ଆଣିବେନି, ଆଉ ଉର୍ବି ଯେଉଁ କାଣ୍ଡ କରିଛନ୍ତି ସେଥିଲାଗି ସେ ତାଙ୍କୁ ପ୍ରଧାନ ଘରେ ଛାଡ଼ି ଆସିଛନ୍ତି। ଆଉ ଏଥିପାଇଁ ତାଙ୍କ ରଞ୍ଜନ ମମ୍ ଡାଡ୍ ସବୁ ସପୋର୍ଟ କରୁଛନ୍ତି, ପୁରା ପରିବାର ଉର୍ବିକୁ ଘୃଣା କରି ସେ କେବେ ବି ଏ ଘରକୁ ଫେରି ନ ଆସିବା ପାଇଁ ଚାହୁଁଛନ୍ତି। ଆଉ ଇତି ଯଦି ଏ ସମୟରେ ଘରକୁ ନେଇଯିବ ତାହେଲେ ସେ କଥାଟା କ'ଣ ହେବ ଭାବି ଇତି ପୁରା ଆଶ୍ଚର୍ଯ୍ୟ ହୋଇପାରୁଛନ୍ତି। ଆଉ ଆଜିର ସିନ୍ରେ ଆପଣମାନେ ଦେଖିବ ଯେ ଇତି କ'ଣ କରୁଛନ୍ତି ନା ଉର୍ବିକୁ ଦାସ ଫ୍ୟାମିଲିକୁ ଫେରାଇ ଆଣୁଛନ୍ତି, ଆଉ ଯେଉଁଥିପାଇଁ କି ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଅନେଇଥାନ୍ତି। ଆଉ ଏପଟେ ଆରବ ମଧ୍ୟ ଇତିଙ୍କ ଉପରେ ରାଗିଯାଇ କହୁଥିବ, ଦେଖ ଇତି ତମେ ହୁଏତ ତମ ଭଉଣୀ କଥାକୁ ପଡ଼ିଯାଇଛ, ଯେଉଁଥିପାଇଁ କି ତମ ଭଉଣୀ ଏତେ ଭୁଲ କଲା ମାଧ୍ୟମରେ ତମେ ତାକୁ କ୍ଷମା କରିଛ, କିନ୍ତୁ ଉର୍ବି ମୋର କେବେ ବି କେହି ନିଜର ନୁହଁ, ସେ କେବେ ବି ମୋ ସୁଖରେ ମୋତେ ଭାଗ୍ୟ ମୋ ସାଥ ଦେଇନି, ତେଣୁକରି ଇତି ମୁଁ ଉର୍ବିକୁ କେବେ ବି ଏ ଘରକୁ ଫେରିବା ଆଣିବାକୁ ଚାହୁଁନଥିଲି। ମୋତେ ଲାଗୁଛି ଆମ ଦୁଇଙ୍କ ସମ୍ପର୍କ ଠାରୁ ତମକୁ ସେ ଭାଇ ଭଉଣୀ ସମ୍ପର୍କ ବହୁତ ପ୍ରିୟ, ଯେଉଁଥିପାଇଁ କି ଭଉଣୀର କର୍ତ୍ତବ୍ୟ କରିବା ପାଇଁ ତମେ ଏ ଘରକୁ ଫେରି ଆସିଲ, କିନ୍ତୁ ଏ ଘର ବୋହୂର ଦାୟିତ୍ୱ ତମେ ଭୁଲିଗଲ, ତମେ ମୋତେ ଚାହୁଁନ ଆମେ ଦୁଇଜଣ ସୁଖ ଶାନ୍ତିରେ ଘର ସଂସାର କରୁ, ଯେଉଁଥିପାଇଁ କି ଉର୍ବିକୁ ତମେ ଏ ଘରକୁ ଫେରି ଆଣିଛ। ଏମିତି ସେମିତି କଥା କହି ଆରବ ଇତିଙ୍କ ଉପରେ ଖୁବ୍ ଜୋରସେ ରାଗି ଯାଉଛନ୍ତି, ଆଉ ଇତିଙ୍କ ମନକୁ ବହୁତ କଷ୍ଟ ହେଉଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ସିନ୍ଦୁର ଅଧିକା ସିରିଏଲ୍ର ପ୍ରତ୍ୟେକ ଅପଡ଼େଟ୍ ପାଇବାକୁ ଚାହାନ୍ତି ତେବେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲ୍ର ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।